सेल्फी ले वीडियो वीडियो करिया आज लगे ଦେଖିଲେଣି ଭଉଣୀ ସିଆଡ଼େ ଜଣେ ଲୋକ ଆସୁଛନ୍ତି ବସିକି ଖାଉଥିବ ତ ମଉସା ମଉସା हाँ नानी ମଉସା ମଉସା କାଲା ଲୋକଟା କି ବୋଧେ ଚାଲ ଚାଲ ନାନି
ମଉସା ଭଲ ଝିଅ ମଉସା ତମେ ମଣିଷ ମଉସା ଝିଅ ନା ମଉସା ଜଙ୍ଗଲରୁ ବିଲରେ ବାହାରିଲ ବୋଲି ହ୍ୟାଲୋ ମା ମଉସା ହ୍ୟାଲୋ ମା ଏଇ ଅଝାଡା ଝାଡା ଜଙ୍ଗଲ ଭିତରେ ତମ ଝିଅ ପିଲା ଦିଟା କୁଆଡେ ଜଗିଲ ମଉସା ଓ ଆମର ସ୍ୱାମୀ ଯାଇଛନ୍ତି ଚଢ଼େଇ ମାରି ହଁ ହଁ ସେ 4 ଦିନ କହିକି ଯାଇଥିଲେ ହଁ ଦେଖୁ ଦେଖୁ 10-15 ଦିନ ହେଇଗଲା ଓ ଖାଇବା ପିଇବା ଅସୁବିଧା ହେଲାରୁ ଆପଣ ଖୋଜି ଖୋଜି ଆସିବେ ଓହୋ ତମ ସ୍ୱାମୀ ଯାଇଛନ୍ତି ତମର କି ଘର କି ଆମର ଚଢ଼ିଆ ଘର ଚଢିବା ଘର ମଉସା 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 ମତେ ସ୍ୱାମୀ ମୋର ଗଲେ ଚରାଇନି ମତେ ଗଲେ ବଲକୁ ଏ ବର୍ଷା ବସିଲା ଦେଖିଥିଲେ তুমি আইডিয়া মৌসা ତମର ଜଣେ ଚଢା ଜଙ୍ଗଲକୁ ଚଢା ମାରି ଯାଇଛି ନା ହ୍ୟାଲୋ ମଉସା ମୁଁ ଦେଖିଛି କି ନାହିଁ ମତେ ପଚାରୁଛ ମଉସା ମଉସା ମୁଁ ତ କେତେ ଚଢାକୁ ଦେଖିଛି ଲୋ ମା ତମର କୋଉ ଚଢାଟା ମୁଁ କି ଜାଣି ମଉସା ତାର କିଛି ରୂପ ଲକ୍ଷଣ କହିପାରିବ କି ହ୍ୟାଲୋ ମଉସା କହିବ କହିବୁ ଏମିତି ହେଲେ ଦେଖିଦେଲେ କହିବି ତାହେଲେ କହୁଛି ଶୁଣ କହିଲୁ କହିଲୁ ହାତରେ ନଳ ବାଡ଼ି କଞ୍ଚାରେ ବାନ୍ଧିଛି ତାରେ ବାବୁରେ। ଘରେ ବୁଲାଣ ରାମାନନ୍ଦ ପିତା ଗୋଟେ ଗଡ଼ ଗଡ଼ ମାରି ପକେଇଛି ନା ହ୍ୟାଲୋ ମଉସା ଢଳିକିଆ ଭଲ ଝିଅ ଭଲ ମା ଘୁରେ ଘୁରେ ତ ରହି ଯାଉଛି ମଉସା ଆଉ କେତେ ଦିନ ରହିଲାଣି କହିଲୁ କହିଲୁ ସାତଗାତି ଚୁଲି ସେ ମୋର ଦାନ ନାଚେ ମତେ रघुनाथ काली এই তো রূপলে খেলা কইলনি মা এই ভলে গোটা চড়ে কুমুদি তুমি তো দেখিছিলাম মা হ্যাঁ গেলে আহে জানিছো কালি তো মেঘ হয়েছিল
ବାଳ ଭୋଗ ଯୋଉଟା ଅଧିକା ଖାଇଦେ ହେଲା ଏଇ ଆସିଲା ଆସିକି ଯୋଉ ନାଣ୍ଡି ବର ଗଛଟା ଦେଖିଲୁନି ହେଇଠି ଅଛି ହେଇଠି ଜାଣିଛୁ ମତେ ରାତି 13:30ରେ ଗୋଟେ ନାଗିଲା ଲୋ ମା ଝାଡା ଲୋ ଝାଡା ଝିଅ ମୋ ମାଉସୀ କି କହିଲି ମତେ ତ ଅତର ଝିଅ ନାଗିଲାନି ତୁ ବାକା ପାଣି ଢାଳଟା ଧରିକି ମୋ ପଛରେ ଧାଇଁଆ ଝିଅ ମୁଁ ତ ତରବର କି ଯାଇକି ହେ ଗଛ ମୂଳେ ଗଛଟା ଖୋଲି ଦେଇକି ବସି ପଡିଛି ସେତେବେଳେ ଝିଅ ହେଇଟା ଯୋଉ ଧରିଥିଲା କଣ କିଲୋ ସେଟା କାଣ୍ଡିଆ ନଳ ବସା ହେଇଟା ନା ଝିଅ ତମେ କଣ କହିଲ କି କହିବା ମାନେ ଝିଅ ତ ମୋ ଆଡେ ପେଲି ଦେଲା ସେଥିରେ ମଣିଷ ପଡିବେନି ନାଇଁ ସେଥିରେ ଶୁଆ ଟାଳି ପଡିବ ମୁଁ ଆଉ ଜାଣିଛି ଝିଅ ମୋର ଝାଡା ଟିକକ ବାହାରୁଥିଲା ଆଉ ବାହାରିଲାନି ଉପରକୁ ତ ଉଠିଲା ଝିଅ ସେ ଦେଖି ଦେଇକି ମତେ କହିଲା ମଉସା ଡରିଲ କି ମୁଁ କହିଲି ନା ଆଉ କଣ ଡରିବି ଯଦି କଥା ବାହାରୁଥିଲା କୋଉ ଦିନ ବାହାରିବ ତା ଠିକ ନାହିଁ ଆଉ ଡରା ଡରି କିଛି ନାହିଁ ବୋଲା ଏ ଯାକ କୋଉ ଯାକ ଚଢେଇ ମିଳିବ ତମେ କଣ କହିଲ କହିଲି ବାପାରେ ଇଏ ନୀଳାଦ୍ରିପୁର କେତେଟା ବାଳୁଙ୍ଗା ପିଲା ଅଛନ୍ତି କିଏ କାଣ୍ଡ ସରର ତ କିଏ ବାଟୁଳି ଖଳରେ ମାରିକି ସବୁ ଆସ୍କା ଭଟିରେ ଚାଖେଣା ତା ଭୟରେ ସବୁ ଚଢେଇ ଡରିକି ଯାଇକି ହରେ ମନକୁ ମଉସା ତୁମେ ସହର ଜନଗଣକୁ ପଠାଇଦେଲ ନା ନା ଝିଅ ତୁ ଏଇଟା ଭାବିଲୁ ମଉସା ମୁଁ ପଠେଇନି ତାକୁ ମୁଁ କହିଲି ଚଢେଇ ସବୁ ଡରି ଭରତନ ମାନଙ୍କୁ ପଳେଇଛନ୍ତି ସେ ବନ ଗଲା ନିଶ୍ଚୟ ବିପଦ ପଡିବ ମଉସା ତମର ଆମର ପୂର୍ବରୁ ଅଭିଶାପି ଅଛି ହଁ ମଉସା ହେଇଥବ ମୁଁ ଜାଣିନି ସେ ଯାଇଥବ ତ ମୁଁ ବି ଦେଖିନି ମୋର ତ ଗୋଟେ ବୋଧା 3 ଦିନ ହେଲା ଯାଇଛି ଯେ ଯାଇଛି ମଉସା ଆଉ ଫେରୁନି ମଉସା ତମେ ଟିକେ ଆମେ ଶାସ୍ତିରେ ଯିବ ମଉସା କିଏ ମୁଁ ନାଇଁ ମଉସା ଏ ଅନ୍ଧାର ଜଙ୍ଗଲ ଭିତରେ କୁଆ କୁଆଡି ଡାକ ନାହିଁ କି ଜନ ମଣିଷର ଠାକ ନାହିଁ ଆମେ ମାରି 2 ଜଣ କଣ କରିବା ତମେ ଟିକେ ଆମେ ଶାସ୍ତିରେ ଯିବ ମଉସା ମୁଁ ନାଇଁ ମୁଁ ଦେଖିନି ମୋର ତ ବୋଧା ଯାଇଛି ମୁଁ ଖୋଲିଛି ମୁଁ କାହିଁକି କୁଆଡେ ସନ୍ଧ୍ୟାରେ ବସିବି ଭଗବାନ ପ୍ରାଣ ଗଲା ଯିବି हेलो सुधी दर्शक समाज ମୁଁ ଯିବାରେ କିଛି ନାହିଁ ଲୋ ମା ଯେ ବାଟରେ ଦେଖିବ କଣ କହିବ କହିଲୁ କହିବ ଏ ଦିଟା ସାଙ୍ଗରେ ବୁଢାଟା ଗୋଟେ କୁଆଡେ ଯାଉଛି ମଉସା ଓ ତମେ ସେଥିପାଇଁ କିଛି ଭୟ କରନି ଭୟ କରିବିନି ନାଇଁରେ ମଉସା କେମିତି କିଲା ମା ଭୟ କରିବିନି ଯିଏ ଦେଖିବ ହଁ ସେ କହିବ ତା ବାପ ଝିଅକୁ ଛାଡି ଯାଉଛି ଇସ୍ ଭଲ ପ୍ଲାନ୍ରେ ପକେଇଲା ଆଉ ବଞ୍ଚିଲା ଖାଇବା ପ୍ଲାନ୍ ଆଉ ମୁଁ ଆଜି ଯାକେ କାହାକୁ ବଞ୍ଚିଲା ଦେଇନି ଇଏ ବଞ୍ଚିଲା ନେଇକି ଆଉ ନାଇଁଲା ଝିଅ ମୁଁ ବଞ୍ଚିଲା ଦେଇପାରିବି ମଉସା ହଉ ଆମେ ତୁମର ଆଜିକାଲି ଧର୍ମର ଝିଆରୀ ହବ ମନେ ନାହିଁ କେତେ ଝିଅ ହଉଛନ୍ତି ହଁ ବଞ୍ଚିଲା କାହାକୁ ଦେବିନି ଆମର ବଞ୍ଚିଲା ଦରକାର ନାହିଁ ନାଇଁ ବିନା ବଞ୍ଚିଲା ଚଳିବ ହେଇତେ ଯିବି ଆଉ ଝିଅ ମଉସା ତୁ ଗୋଟେ କାମ କରିବୁ କଣ କରିବି କହିଲ ତୁ ଆମର ଏଇ ଘରରେ ଚାଲ ହଁ ଖୋଜି ଖୋଜି ଯିବୁ ଆନା ଝିଅ ମଉସା ତୁ ଟିକେ ଦୁର୍ବଳିଆ ଟାଇମ୍ ମେଲାରେ ଯା ହେଲା ଭଲ ମଉସା ମୁଁ କଣ କରିବି କହିଲୁ ତମ ମଝିରେ ଯିବି ମୁଁ ଟିକେ ଦବିଲା ଲୋକ ନା ମୁଁ ମଝିରେ ଗଲେ ଦେଖିବି ଆଉ ଖୋଜ ହଉ
ସ୍ୱାମୀ ଆମର ଗଲାବେଳେ କହିଥିଲେ ଯେ ମୁଁ ରାସ୍ତାରେ ଯିବି ଡାଳ ଖଣ୍ଡେ ଖଣ୍ଡେ ପକାଇଯିବି କହିଥିଲେ ଭଉଣୀ ଦେଖିଲଣି ଏଇଠି ତ ଏଇ ରାସ୍ତାରେ ଡାଳ ଖଣ୍ଡେ ଅନାନି ତାହେଲେ ଅନୁସନ୍ଧାନ କରିବା ତାଙ୍କ ଏଇ ରାସ୍ତା ଦେଇ ସ୍ୱାମୀଙ୍କର ମଉସା ବାବାସି କରିବେ ମୁଁ କହିଲି ବାଘ ଖାଇଦେଲା ବୋଲି କଣ କରିବା ଆମେ ଚାଲିପାରିବୁନି ଆଲୋ ଝିଅ ମୋର କଣ ବୟସ ଅଛି ତମକୁ ଚନ୍ଦ କରିକି ନେବି ଆଉ ଅଳପ ବାଟ ଲୋ ମଉସା ରହିଲା ଏଇଠି ଦେଖୁନ ଏଇଠି ମାଇଟି ଗଲୁଛି ଆଉ ପାର୍ବତୀ ବନ୍ଧା କେତେ ବାଟ ରହିଲା ଯେ ପାଇବ ମତେ ଡାକିବ ହେଲା ଖୋଜିବ ପାଟି କରିବନି ହେଲା ନା ଏ ପାର୍ବତୀ ମା ଘର ଚାଇଲେ ନା ଗାନ୍ଧୀର ଚୁମୁଟା ଲଗାଇ ଦେବେ ହଁ ବେଗ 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 भाई
স্বামী అన్నా మారుతి తోడై మా ఊరుకు కొండటకు పడిదలా మౌసా కాసోటే పట్టాకున్నామా తోడాలి మౌసా తాగి ఎడా నోగి Era mausa, au era pakai makata. ఎడా జలా జలా పొడా ఖాయి చలా లా జియా ఎస్మే ముండా కెలా కి హో జా Mausa, era makor chati. ఎడా నిన్నర కో మో పురుకు కొండ కోపడిలు Kami dekinu. देखली बोला मो बोदाई को जे तन धर के आसो Mausa, salah kamu sama. हां सामने देखली किल्ली के डा पानी कितनी बंदा Itu Mausa. ये चला बेड़े देना करती हां मांस खाई करती आऊ याला सोई बॉम्बे Hah? बॉम्बे सोई थी Hanya sih ikut. थोड़े मारी मारी सोला बोला थोड़े मारी के हाल जाए Itu Mausa. टाकलो बोला टाक Jette dakil kan suna. सुनने सिला किलो खाना दिया স্বামী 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 उठ थोड़ा सोला करो डाकुची स्वामी जिया Mausa, तू टिका मेरा हॉल लेके डाकिलो nato, nato, nato. उठ कांथो कांथो तुमको मारना होने Mausa, उठियो jette dakil kan suna. ये तो होने नहीं आओ चलो सो जाओ तो मुंह चलो ओए साथी बदलो ओए ए लातो ओए सामने Mausa, Jangan itu Mausa kiri koyo pakina. Jantalan ini. Mausa, anak kakak dari bahan curi. Suami anak আমি তোমার আগে থেকে তোমার মারে জিয়ারি এই জঙ্গলে কে না জিয়ারি বলে কো Enak ya. Sina makro Kalau mak kalau
ଆମ ପୁଅ କାହିଁ ଉଠୁଥିଲ ଆସିବୁ ଆସିବୁ ଦେଖିବୁ ନା ଶୋଇବୁ ମଉସା ତମେ କଣ ଜାଣିଛ କି କୋଉଠୁ ମୋ ମୁଣ୍ଡ ଏଇଟା ତାର ମୁଣ୍ଡ ଉଠେଇବ କମ୍ପ୍ୟୁଟରରେ କଣ ଦେଖିଥାନ୍ତୁ ଆଉ ଡାକର ପୁଅକୁ ଡାକ
ଆଉ ଉପାୟ କଣ ମଉସା? ଉପାୟ ଅଛି ଯା ମୋ ବୋଲା କରିବା ଏଇ ନା ପଳାଇବା ଯା ବଡ଼ ଯେହେତୁ ଆମର ମୁଣ୍ଡ କରି ଧଇଲୁ ସାନ ଝିଅ ମଉସା ତୁ ଟିକେ ଦୁର୍ବଳିଆଟା ତୁ ଆମର ଗୋଟେ ପଟ ଧର ବାବୁ ଯିବା କାଲି ମିଳିବ କ୍ଲାସ ମୁଁ ମଝିରେ କଣ କହୁଛ ମଉସା? ତାଙ୍କ ସହିତ ଆମ ଜୀବନ ଛାଡ଼ିକି ଯାଇପାରିବୁନି ମଉସା। ଆଉ ମୋ ଜୀବନ ଯିବ ମୋ ଜୀବନ ନାଇଁ ନା ଝିଅ ମୁଁ ମରିବିନି ସିଏ ତ ଆଜି ମରିଛି ତୁ କାଲି ମରିଯିବୁ ତୁ ତ ପରଦିନ ମରିଯିବୁ ମୁଁ ତ ମରିବିନି ଅମର ପାଇଛି ମୁଁ ଯାଉଛି ମଉସା ତମେ ଚାଲିଯିବ ମଉସା। ହଁ ବାଟରେ ବାଘ ଖାଉକି ହାତୀ ତମେ ଯାହା କରୁଛି କରିବେ ଏଠି ତ ମରୁଛି ହାତ ମରିବି କଣ ମୁଁ ଯିବି ମୋର ଗୋଟେ ପୁଅଟି ଅଛି ନା ମଉସା। ତୋର ପୁଅଟି ଅଛି ହେଲେ ମା ପ୍ରଭୁ ତ ଏତିକି ଚେର ଟିକେ ଦେଇଛନ୍ତି ନା କାହିଁକି ତାକୁ ଅନ୍ୟ କିଛି ଆଜି ଚାଲୁ ପଳେଇବା ଆମେ ଆଜି 10 ଦିନ ହେଲା ଘରୁ ବାହାରିକି ଆସିଲୁ। ହଁ ମୋ ପୁଅ ଉପାସରେ ଛଟପଟ ହଉଥିବ। ହଁ ଆମର ବିଳମ୍ବ ଦେଖି ସେ ଏଇ ରାସ୍ତା ଦେଇ ଆସୁଥିବ। ତା ନାଁ କଣ ଥିଲା ତା ନା ବାପ ଗୁରୁସା। ଆମର ବୋଲି ତେଲ ବସରେ ନାହିଁ। କାଟିବନି ଏଇଟା ଅଛି ବାପା ଗୁରୁଜା